ତ ଆଜି ଯିମା ଆମେ ହୋଟେଲ ଅସିତ ଯେନ୍ଟାକି ଖୋଲାବି ରାନ ଅଛେ। ଆଉ ଆମେ ହୋଟେଲ ଭିତରକେ ଢୁକଲା ବେଳେ ବସି ସାରିଲେ ବେଳେ ବବା ଆମକୁ ପାଣି ଗ୍ଲାସ ରଖାଦେଲେ। ଆଉ ଆମେ ଅର୍ଡ଼ର କରିଥିଲୁ ଡୋସା, କିନ୍ତୁ ଟିକେ ଟାଇମ୍ ଲାଗ୍ବା ବୋଇଲେ ବି ଆମେ ଚାଉଲ ବରା ସିଙ୍ଗଡ଼ା ମୁହଁ ପକାଲୁ ଆଉ ଖାଉଥିଲୁ। ବହୁତ ଟେଷ୍ଟି ଥିଲା ସିଙ୍ଗଡ଼ା ଆଉ ଚାଉଲ ବରା ବି। ଆଉ କିଛି ସମୟ ବାଦ ଆମର ଡୋସା ବି ପଲେଇ ଆଇଲା, ଥାଳି ଥି ସର୍ଗୀ ପତର ଥି ଦେଇଥିଲେ, ଆଉ ବହୁତ ଟେଷ୍ଟି ଲାଗୁଥାଏ। ଆଉ ଇ ହୋଟେଲଟା ଆମର ଏରିଆର, ଆମର କୁଲାବିରା ଝାରସୁଗୁଡ଼ା ଏରିଆର ସବୁନୁ ଫେମସ୍ ହୋଟେଲ ହେ। ଆଉ ଇନର ହାଇଜେନିକ ଯେନ୍ତା ମେଣ୍ଟେନ୍ କରସନ୍, ମାନେ ଆଉ କେନ୍ସି ହୋଟେଲରେ ଦେଖବାର୍କେ ନି ମିଲେ ହେନ୍ତା ସଫା ସୁତର। ଆଉ ଆମେ ଘର ଲାଗି ପାର୍ସଲ ନେଇକରୁ ବରା, ଆଉ ଇନେ ଯେତେ ପ୍ରକାର ମିଠା ଅଛେ ଯେ ଏତ୍କି ମିଠାର ନାଁ ବି ନେଇ ଜାନି। ଆଉ ଇନେ ଉପରେ ରେଷ୍ଟୁରାଣ୍ଟ ବି ଅଛେ, ଆପଣମାନେ ଚାହିଁଲେ ରେଷ୍ଟୁରାଣ୍ଟକେ ବି ଯାଇପାରିବେ। ଆଉ ଇନେ ସବୁବେଳେ ଭିଡ଼ ଭାଡ଼ ଲାଗି ରହିଥିସନ୍ନ, ଆଉ ଇନର ଷ୍ଟାଫ ମାନଙ୍କର ଆଉ ଇନର ଓନରର ବି ବିହେଭିଅର ବହୁତ ବଢ଼ିଆ। ମୁଇଁ ସଜେସନ୍ ଦେବି ଯେ ଏଇ ହୋଟେଲକେ ଆପଣମାନେ ଥରେ ଖାଇକି ଆସୁନ୍, ବହୁତ ବଢ଼ିଆ ଲାଗ୍ସି ଏଠାନେ।